ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ଶିକ୍ଷୟିତ୍ରୀ ମୁଁ ଶ୍ରୀମତୀ ହେମାଙ୍ଗିନୀ ଦାସ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା ପଦ୍ୟର ପ୍ରଥମ 5ଟି ପଦକୁ ଆବୃତ୍ତି କରିବା, ବୁଝିବା। ବର୍ଷା ପଦ୍ୟର କବି ହେଉଛନ୍ତି ଶ୍ରୀ ଜଗନ୍ନାଥ ଦାସ। ସେ ପଞ୍ଚସଖା ଯୁଗର କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଅତିବଡ଼ି ଉପାଧି ମିଳିଥିଲା। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରୁ ଓଡ଼ିଆ ଭାଗବତ, ଅର୍ଥକୋଇଲି, ହରିଣୀ ସ୍ତୁତି ଓ ଉଦ୍ଧବ ଜଣାଣ ଆଦି ଅନ୍ୟତମ। ବର୍ଷା ପଦ୍ୟଟି ଓଡ଼ିଆ ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ପଦ୍ୟରେ ବର୍ଷା ଋତୁରେ ପୃଥିବୀର ଦୃଶ୍ୟ ତଥା ବର୍ଷା ଋତୁର ମହତ୍ତ୍ୱକୁ ବର୍ଣ୍ଣନ କରାଯାଇଛି। ଏବେ ମୁଁ ଆବୃତ୍ତି କରିନେଉଛି, ତୁମେମାନେ ଘରେ ଅଭ୍ୟାସ କରିବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ତୁମେ ଏଇଭଳି ଭାବରେ ସବୁ ପଦକୁ ଘରେ ଅଭ୍ୟାସ କରିବ। ଠିକ ଅଛି ପିଲାମାନେ, ଏଠାରେ ମୁଁ କଠିନ ଶବ୍ଦର ଅର୍ଥ ଲେଖିଦେଇଛି, ତୁମେ ଟିପି ନେବ। ଆଚ୍ଛା ପିଲାମାନେ, ବର୍ଷକୁ କେତୋଟି ଋତୁ? ଠିକ ଜାଣିଛ, ବର୍ଷକୁ 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ବା ଶିଶିର ଏବଂ ବସନ୍ତ ଋତୁ। ଗ୍ରୀଷ୍ମ ପରେ ପରେ ବର୍ଷା ଋତୁ ଆସେ। ଏଠାରେ କୁହାଯାଇଛି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଅର୍ଥାତ୍ ଏହିପରି ଭାବରେ ଋତୁଚକ୍ରର ଘୂର୍ଣ୍ଣନ କ୍ରମେ ଗୋଟିଏ ପରେ ଗୋଟିଏ ଋତୁ ଯେପରି ପୃଥିବୀକୁ ପଦାର୍ପଣ କରନ୍ତି, ସେଇ ଘୂର୍ଣ୍ଣନ କ୍ରମରେ ଏହିଭଳି ଭାବରେ ଗ୍ରୀଷ୍ମ କାଳ ଯାଇଛି, ଗ୍ରୀଷ୍ମ ଋତୁ ଯାଇଛି ଏବଂ ବର୍ଷା ଋତୁ ପୃଥିବୀରେ ପ୍ରକାଶ ଲାଭ କରିଛି, ବର୍ଷା ଋତୁ ପୃଥିବୀକୁ ଆସିଛି। ଠିକ ଅଛି। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ସକଳ ଅର୍ଥାତ୍ ସମସ୍ତ, ସବୁ, ସବୁ ଋତୁ ମଧ୍ୟରେ ସାର ହେଉଛି, ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ। କାରଣ ଏ ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ମଞ୍ଚପୁର ଅର୍ଥାତ୍ ପୃଥିବୀ ଶସ୍ୟ ରୂପକ ସମ୍ପଦରେ ଭରିଯାଏ। କୃଷକ କ୍ଷେତରେ ଧାନ, ଗହମ, ମକା, ବାଜରା ଆଦି ଅନେକ ପ୍ରକାରର ଶସ୍ୟ ଚାଷ କରିଥାଏ ଏହି ବର୍ଷା ଋତୁରେ। ଏଠାରେ ଶସ୍ୟକୁ ସମ୍ପଦ ସହ ତୁଳନା କରାଯାଇଛି। ଶସ୍ୟକୁ ସମ୍ପଦ ବା ଧନ ବୋଲି କୁହାଯାଇଛି। ତେଣୁ କୁହାଯାଇଛି ଶସ୍ୟ ସମ୍ପଦ ମଞ୍ଚପୁର, ଅର୍ଥାତ୍ ମଞ୍ଚପୁରରେ, ପୃଥିବୀରେ ଶସ୍ୟ ରୂପକ ସମ୍ପଦ ଭରିଯାଇଛି। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତି। ମେଘେ ଅର୍ଥାତ୍ ମେଘମାନେ, ମେଘର ବହୁ ବଚନ ଅର୍ଥରେ ବ୍ୟବହୃତ ହେଉଛି। ମେଘେ ଅର୍ଥାତ୍ ମେଘମାନେ, ମେଘ ଖଣ୍ଡ ସବୁ ଶୂନ୍ୟ ପଥରେ ଅର୍ଥାତ୍ ଆକାଶରେ ମିଳିତ ହେଲେ। ତୁମେ ଦେଖିଥିବ, ବର୍ଷା ଋତୁରେ କଳାହାଣ୍ଡିଆ ମେଘ ଖଣ୍ଡ ସବୁ ଆକାଶରେ ମିଳିତ ହୁଅନ୍ତି। ସେ କଳାହାଣ୍ଡିଆ ମେଘ ସବୁ ଆକାଶରେ ପରସ୍ପର ଦେହରେ ଘଷି ହେଇ ଶବ୍ଦ ସୃଷ୍ଟି କରନ୍ତି, ଯାହାକୁ ଆମେ ଘଡ଼ଘଡ଼ି ବୋଲି କହୁ। ତ ଏହି ବର୍ଷା ଋତୁରେ ଘଡ଼ଘଡ଼ି ଶବ୍ଦ ହୁଏ ଏବଂ ବିଜୁଳି ମଧ୍ୟ ଚକଚକ ମାରେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳର ଦୁଃଖ ଦେଖିଛି। କିଏ ଦେଖିଛି? ନା ମେଘ ଦେଖିଛି। ମହିମଣ୍ଡଳର ଅର୍ଥ ହେଉଛି ପୃଥିବୀ। ପୃଥିବୀର ଦୁଃଖ ମେଘ ଦେଖିଛି। ପୃଥିବୀ କ'ଣ ଦୁଃଖ ପାଇଛି? ନା ପୃଥିବୀ ଗ୍ରୀଷ୍ମ ଋତୁରେ ଅତ୍ୟନ୍ତ ଉତ୍ତପ୍ତ ହେଇ ପ୍ରାଣୀମାନେ, ଉଦ୍ଭିଦମାନେ ଖୁବ୍ କଷ୍ଟ ପାଇଛନ୍ତି ପୃଥିବୀରେ। ତ ସେମାନଙ୍କ ଦୁଃଖ ଦେଖି, ସେଇ ମହିମଣ୍ଡଳ, ସେଇ ପୃଥିବୀବାସୀଙ୍କ ଦୁଃଖ ଦେଖି ମେଘ ତୋଷ ହେଇକି ଜଳ ଛାଡ଼ିଛି। ତୋଷ ଅର୍ଥାତ୍ ଖୁସିରେ, ସେ ଖୁସିରେ ଜଳ ବର୍ଷା କରିଛି। ଘୋର ଶବଦେ ମେଘମାଳ, ଗର୍ଜୁଣ ବରସନ୍ତି ଜଳ। ଯେତେବେଳେ ମେଘ ବର୍ଷା ଋତୁରେ ମେଘ ସୃଷ୍ଟି ହେଇଛି, ଆକାଶରେ କଳାହାଣ୍ଡିଆ ମେଘ ସବୁ ଘୋଟି ଆସିଛି ଏବଂ ସେଇ ମେଘ ଖଣ୍ଡ ସବୁ ଆକାଶରେ ଶବ୍ଦ ସୃଷ୍ଟି କରିଛନ୍ତି। ଘଡ଼ଘଡ଼ି ଶବ୍ଦ ସୃଷ୍ଟି ହେଇଛି, ବିଜୁଳି ଚକଚକ ମାରିଛି ଏବଂ ମେଘ ସେ ଗର୍ଜନ କରି, ଜୋର ଗର୍ଜନ କରି ବର୍ଷା ଜଳ ବର୍ଷିଛି, ପୃଥିବୀରେ ବର୍ଷା ହେଇଛି।